ରାଜ୍ୟ ସରକାରଙ୍କ ବେଞ୍ଚ ମିଛ ଧରା ପଡ଼ିବା ପରେ ତେଜିଲା ଓକିଲ ଆନ୍ଦୋଳନ କେନ୍ଦ୍ର ଆଇନ ମନ୍ତ୍ରୀଙ୍କ ବାରମ୍ବାର ଚିଠି ପରେ ବି ହାଇକୋର୍ଟ ବେଞ୍ଚ ନେଇ ବିସ୍ତୃତ ରିପୋର୍ଟ ଦେଉନାହାନ୍ତି ରାଜ୍ୟ ସରକାର କେଉଁଠାରେ ସ୍ଥାୟୀ ବେଞ୍ଚ ହେବ ସେ ନେଇ ସ୍ଥାନ ନିରୂପଣ ବି କରାଯାଉନି तिथील आज संबलपुर ओकि संघ पक्ष सत्याग्रह को करोर्टिद सत्वे जारी रिचित हाईकोर्ट बेंच प्रतिष्ठा दाबीर ओकि आंदोलन भारतीय राज्य आईनजीव परिषदर मनोम्खी कार्यकलाप तथा ओकि दमन नीती विरोधे आज संबलपूर आईनजीव सत्याग्रह ज्याक आज संबलपुर महानगर निगम अंचल समस्त सरकारी कार्यालय बंद बंद करताधिक सामाजिक संगठन जगदे सरकारी कर्मचारी ବନ୍ଦ କରି ଆନ୍ଦୋଳନରେ ଯୋଗଦେବାକୁ ସମ୍ଭଲପୁର ଜିଲ୍ଲା ଓକିଲ ସଂଘ ଡାକରା ଦେଇଥିବା ବେଳେ ସମଗ୍ର ସହରରେ ପୁଲିସ୍ ଛାଉଣି କରି ଦିଆଯାଇଛି ସମ୍ଭଲପୁରର କଚେରୀ ଛକ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁଇ ଜଣ ଅତିରିକ୍ତ ଏସ୍ପି ଛଅ ଜଣ ଡିଏସ୍ପି ଆଠ ଜଣ ଇନ୍ସପେକ୍ଟର କୋଡ଼ିଏ ଜଣ ଏସ୍ଆଇ ଓ ଏଗାର ପ୍ଲାଟୁନ୍ ପୁଲିସ୍ ଫୋର୍ସ ମୁତୟନ କରାଯାଇଛି ସହରରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ୍ ଫୋର୍ସ ନିୟୋଜିତ କରାଯାଇଛି ଅନ୍ୟପଟେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘର ଧାରଣା ଗତ ସାତ ତାରିଖରୁ ଏଗାର ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା

ପରିଷଦର ମନୋମୁଖୀ କାର୍ଯ୍ୟକଳାପ ତଥା ଓକିଲ ଦମନ ନୀତି ବିରୋଧରେ ଆଜି ସମ୍ବଲପୁରରେ ଆଇନଜୀବୀଙ୍କ ସତ୍ୟାଗ୍ରହ ରହିଛି ଯାହାକୁ ନେଇ ଆଜି ସମ୍ବଲପୁର ମହାନଗର ନିଗମ ଅଞ୍ଚଳର ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ଏହି ବନ୍ଦରେ ଶତାଧିକ ସାମାଜିକ ସଂଗଠନ ଯୋଗଦେବେ ସରକାରୀ କର୍ମଚାରୀମାନେ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନରେ ଯୋଗଦେବାକୁ ସମ୍ଭଲପୁର ଜିଲ୍ଲା ଓକିଲ ସଂଘ ଡାକରା ଦେଇଥିବା ବେଳେ ସମଗ୍ର ସହରରେ ପୋଲିସ ଛାଉଣି କରିଦିଆଯାଇଛି ସମ୍ବଲପୁରରେ କଚେରୀ ଛକ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଦୁଇ ଜଣ ଅତିରିକ୍ତ ଏସ୍ପି ଛଅ ଜଣ ଡିଏସ୍ପି ଆଠ ଜଣ ଇନ୍ସପେକ୍ଟର କୋଡ଼ିଏ ଜଣ ଏସ୍ଆଇ ଓ ଏଗାର ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ସହରରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ୍ ଫୋର୍ସ ନିୟୋଜିତ କରାଯାଇଛି ଅନ୍ୟପଟେ ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଜିଲ୍ଲା ଓକିଲ ସଂଘର ଧାରଣା ଗତ ସାତ ତାରିଖରୁ ଏଗାର ତାରିଖ ପର୍ଯ୍ୟନ୍ତ ଜାରି ରହିଥିଲା